ଯାଜପୁର ଜିଲ୍ଲାରେ ବିଗତ 30 ବର୍ଷ ଧରି ବିକାଶମୂଳକ କାମ କରିଆସୁଛି ଏବଂ ମୁଁ ତାର ନେତୃତ୍ୱ ଦେଉଛି। ବିଶେଷ କରି ବିପର୍ଯ୍ୟୟ ସମୟରେ ବନ୍ୟା ବାତ୍ୟା ସମୟରେ ଲୋକମାନଙ୍କ ନିକଟରେ ପହଞ୍ଚିବା, ସେମାନଙ୍କୁ ରିଲିଫ୍ ଦେବା, ଥଇଥାନ କରିବା, ପରବର୍ତ୍ତୀ ସମୟରେ ପୁନର୍ନିର୍ମାଣ କାର୍ଯ୍ୟ ଆମେ କରିଥାଉ। ଖାଲି ଯାଜପୁର ଜିଲ୍ଲା ନୁହେଁ, ଆମେ ମଧ୍ୟ ଭଦ୍ରକ, ବାଲେଶ୍ୱର, ଗଞ୍ଜାମ ଏପରିକି ଓଡ଼ିଶା ବାହାରେ ସୁପର ଡିଷ୍ଟ୍ରିକ୍ଟ ବିହାର ଷ୍ଟେଟ୍ ବି ଆମେ କିଛି କାମ କରିଛୁ। ଆମେ ବର୍ତ୍ତମାନ ବିପର୍ଯ୍ୟୟ ପରିଚାଳନା, କୃଷିର ବିକାଶ କିପରି ହୋଇପାରିବ, ଶିଶୁମାନଙ୍କର କିପରି କଲ୍ୟାଣ ହୋଇପାରିବ, ମହିଳାମାନଙ୍କର ବିକାଶ ହୋଇପାରିବ ସେ ସମ୍ପର୍କରେ ଆମେ କାମ କରୁଛୁ। ତେବେ ବଡ଼ ଖୁସିରେ ଲାଗିଲା ଯେ ୱିକେନ୍ ଅର୍ଗାନାଇଜେସନ୍ ଏସ୍ ୱିକେନ୍ ଆମକୁ ଚିହ୍ନଟ କରି ଆମକୁ ଫେଲିସିଏଟ୍ କରିଛନ୍ତି। ଏହିପରି କାର୍ଯ୍ୟ ମଧ୍ୟ ଆମେ ବିଗତ 15 ବର୍ଷ ଧରି ଯାଜପୁର ଜିଲ୍ଲାରେ କରିଆସୁଛୁ। ଉଦାହରଣ ଦେବି, 2001 ମସିହା ଥିଲା ଆନ୍ତର୍ଜାତିକ ସ୍ତରରେ ସ୍ୱେଚ୍ଛାସେବୀମାନଙ୍କର ଗୋଟିଏ ବର୍ଷ, ଇଣ୍ଟରନ୍ୟାସନାଲ୍ ଇୟର୍ ଅଫ୍ ଭଲେଣ୍ଟିୟର୍ସ। ସେହି ବର୍ଷ ଠାରୁ ପ୍ରତିବର୍ଷ ଡିସେମ୍ବର 5 ତାରିଖକୁ ଆମେ ସ୍ୱେଚ୍ଛାସେବୀ ଦିବସ ହିସାବରେ ପାଳନ କରୁ ଏବଂ ଆମ ଅଞ୍ଚଳରେ, ଆମ ଜିଲ୍ଲାରେ ଗୋଷ୍ଠୀ ସ୍ତରରେ ଯେଉଁମାନେ ଭଲ କାମ କରିଥାନ୍ତି ସେମାନଙ୍କୁ ଆମେ ସମ୍ବର୍ଦ୍ଧିତ କରିଥାଉ। ଏବେ ଏସ୍ ୱିକେନ୍ ଯେଉଁ ଅର୍ଗାନାଇଜେସନ୍ ଡେଭଲପ୍ କଲା, ତା'ର କନସେପ୍ଟ ବହୁତ ଭଲ ଲାଗୁଛି। ଆମେ ଯଦି ମିଳିମିଶି କାମ କରିବା ତେବେ ଓଡ଼ିଶାର ଅର୍ଥନୀତିରେ, ପରିବେଶରେ ଆମେ କିଛି ପରିବର୍ତ୍ତନ ଆଣିପାରିବା। ତେଣୁ ଏସ୍ ୱିକେନ୍, ବିଶେଷ କରି ଏହାର ଯିଏ ଉଦ୍ୟୋକ୍ତା ଅଛନ୍ତି ଶିଶିର ସାହୁଙ୍କୁ ମୋର ଧନ୍ୟବାଦ।